ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ସକାଳୁ ମୁଁ ମମିକି ଟାଟା କରି କଲେଜ ବାହାରି ଗଲି, ଆଉ ନକରି ଡେରି। ଯିବା ବାଟରେ ଆମ ଡେଲିଭରି ଭାଇଙ୍କ କଲ୍ ଆସିଲା, ସେଥିପାଇଁ ମୋତେ ରିଟର୍ନ କରି ପୁଣି ଘର ପାଖକୁ ଆସିବା ପାଇଁ ପଡ଼ିଲା। ଯେହେତୁ ମୋ ପ୍ରଡକ୍ଟଟି ଓପେନ୍ ବକ୍ସ ଡେଲିଭରି ଥିଲା, ସେଥିପାଇଁ ଭାଇକି ଏବେ ଅନବକ୍ସିଂ କରିବା ପାଇଁ ପଡ଼ିଲା। ଏବେ ମୋ ପ୍ରଡକ୍ଟଟି ମୋତେ ମିଳିଗଲା। ତାପରେ ମୁଁ କଲେଜରେ ଆସି ପହଞ୍ଚିଲି। ଶୁଭ୍ରାଂଶୁ ଭାଇକି ଆମ ହୁର୍ସି ଭାଇକି ଟେକି ନେଇ ଯାଉଥିବାର ଦେଖିଲି। ତାପରେ ମୁଁ କ୍ଲାସରେ ଆସି ପହଞ୍ଚିଲି। କ୍ଲାସ୍ କରିସାରି ଘରେ ଆସି ଲଞ୍ଚ କଲି। ଲଞ୍ଚରେ ଆଜି ବହୁତ ହି ଆଇଟମ୍ ହେଇଥିଲା, ଖାଇବା ପାଇଁ ମଜା ଆସିଗଲା। ସନ୍ଧ୍ୟାରେ ମମି ଆଉ ଭଉଣୀକି ନେଇ ଯାଉଥିଲି ମୁଁ ବୁଲିବା ପାଇଁ। ବହୁତ ଦିନ ପରେ ଚୁସ୍କି ବାଲାଙ୍କୁ ଦେଖିଲି, ସେଥିପାଇଁ ଏବେ ଗାଡ଼ି ରଖି ଖାଇବା ପାଇଁ ଛିଡ଼ା ହେଲି। ଭାଇ ଆମର ଏବେ ବଢ଼ିଆ ସେ ଚୁସ୍କି ବନେଇ ଦେଇଦେଲେ। ପିଲାଦିନ କଥା ମୋର ମନେ ପକେଇଦେଲେ। ପିଲାଦିନେ ମୁଁ ଚୁସ୍କି ଖାଇବା ପାଇଁ କାନ୍ଦୁଥିଲି, ମମିଠୁ ବହୁତ ମାଡ଼ ବି ଖାଉଥିଲି। ସନ୍ଧ୍ୟାରେ ଆଶିଷର ମୋର ବଜାର ଆଡ଼େ ଆସିଥିଲୁ। କ'ଣ ଖାଇବୁ ଭାବି ଭାବି ଆସି ଗୁପଚୁପ ବାଲା ପାଖରେ ପହଞ୍ଚିଲୁ। ସେଠୁ 10 ଟଙ୍କାର ଗୁପଚୁପ ଖାଇସାରି ବରା ତରକାରୀ ଖାଇବା ପାଇଁ ଆସିଲୁ। ଆଜିର ଭିଡ଼ିଓଟିକି ଏଇଠି ଏଣ୍ଡ କଲୁ।